ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଧନ୍ୟବାଦ ହେଉ। ପ୍ରିୟରେ ମା ବାପା, ଭାଇ ଭଉଣୀ, ପୁଅ ଝିଅମାନେ, ପ୍ରଭୁ ଆପଣମାନଙ୍କୁ ବିଶେଷ କରି ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ ଏବଂ ତାହାଙ୍କର ରାଜ୍ୟ ନିମନ୍ତେ ବୃଦ୍ଧି କରନ୍ତୁ ବା ବଢ଼ାନ୍ତୁ। ଆଜି ଆମମାନେ ଗୀତ ସଂହିତାରୁ ପଠନ କରିବା, କେବଳ ପାଠ କରିବା। ଗୀତ ସଂହିତା 128 ପର୍ବ 1 ପଦ ଠାରୁ 6 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ପ୍ରଭୁଙ୍କ ବାକ୍ୟରେ ଏହି ପ୍ରକାର ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ, ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ। ତୁମ୍ଭର ଭାର୍ଯ୍ୟା ତୁମ୍ଭ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ। ତୁମ୍ଭର ସନ୍ତାନମାନେ ତୁମ୍ଭ ମେଜର ଚାରିଆଡ଼େ ଜିତ ବୃକ୍ଷର ଚାରା ପରି ହେବେ। ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ସଦାପ୍ରଭୁ ସିୟୋନରୁ ତୁମ୍ଭକୁ ଆଶୀର୍ବାଦ କରିବେ, ଆଉ ତୁମ୍ଭେ ଯାବଜୀବନ ଯିରୂଶାଲମର ମଙ୍ଗଳ ଦେଖିବ। ହଁ, ତୁମ୍ଭେ ଆପଣା ସନ୍ତାନ ଗଣର ସନ୍ତାନ ଦେଖିବ। ଇସ୍ରାଏଲ ଉପରେ ଶାନ୍ତି ବର୍ତ୍ତୁ। ପ୍ରିୟ ମା ବାପା, ଭାଇ ଭଉଣୀ, ପୁଅ ଝିଅମାନେ, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ଆଉ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କ ନିମନ୍ତେ ଏଇ ବାକ୍ୟ ଦିଆଯାଇଅଛି। ଆଜି ପ୍ରଭୁଙ୍କୁ ଭୟ କରନ୍ତୁ, ତାହାଙ୍କ ପଥରେ ଚାଲନ୍ତୁ, ଆଉ ଏଇ ବାକ୍ୟ ଆପଣମାନଙ୍କ ପ୍ରତି ମଧ୍ୟ ବର୍ତ୍ତିବ, ଆଉ ଆପଣମାନେ ସୁଖୀ ହେବେ। ଆଉ ଆପଣମାନଙ୍କର ଯେଉଁ ହସ୍ତକୃତ ପରିଶ୍ରମ ଫଳ ଆପଣମାନେ ଭୋଜନ କରିବେ, ସେଥିରେ ସୁଖୀ ମଧ୍ୟ ହେବେ, ଆଉ ଆପଣମାନଙ୍କର ମଙ୍ଗଳ ହେବ। ଆଜିର ଜଗତରେ ପୃଥିବୀରେ ସମସ୍ତେ ସୁଖକୁ ଖୋଜୁଛନ୍ତି। ସୁଖୀ ହେବା ପାଇଁ ପ୍ରତ୍ୟେକ ନିଜର ମଙ୍ଗଳ ହେଉ ବୋଲି ଚାହୁଁଛନ୍ତି। ମଙ୍ଗଳ ଆଉ ସୁଖକୁ ଯଦି ଚାହୁଁଛନ୍ତି, ତେବେ ପ୍ରଭୁଙ୍କୁ ଭୟ କରନ୍ତୁ ଏବଂ ତାହାଙ୍କ ପଥରେ ଚାଲନ୍ତୁ। ଆଜି ଅନେକ ଲୋକ ତାହାଙ୍କ ପଥରେ ନ ଚାଲିବା ହେତୁ, ପ୍ରଭୁଙ୍କୁ ଭୟ ନ କରିବା ହେତୁ ସେମାନଙ୍କ ଜୀବନରେ ସୁଖ ନାହିଁ ଏବଂ ସେମାନଙ୍କ ଜୀବନରେ ମଙ୍ଗଳର ବିଷୟକୁ ସେମାନେ ଦେଖିବା ପାଇଁ ପାଉନାହାନ୍ତି। ଆପଣମାନେ ଆଜିଠାରୁ ଆରମ୍ଭ କରନ୍ତୁ ପରମେଶ୍ୱରଙ୍କୁ ଭୟ କରିବା ପାଇଁ ଏବଂ ତାହାଙ୍କର ପଥରେ ଚାଲିବା ପାଇଁ। ଦେଖିବେ ଆପଣମାନଙ୍କ ଜୀବନରେ, ଆପଣମାନଙ୍କର ପରିବାରରେ, ଆପଣମାନଙ୍କର ପିଲାମାନଙ୍କ ଜୀବନରେ ସୁଖକୁ ଆପଣମାନେ ଦେଖିପାରିବେ, ମଙ୍ଗଳର ବିଷୟକୁ ଆପଣମାନେ ଦେଖିପାରିବେ। ଆଜିର ଜଗତରେ ଯେଉଁ ସମସ୍ତ ଅମଙ୍ଗଳ ରହିଅଛି, ଦୁଃଖ କଷ୍ଟ ରହିଅଛି, ସେଥିରୁ ଆପଣମାନେ ମୁକୁଳି ପାରିବେ କେବଳ ପ୍ରଭୁଙ୍କ ପଥରେ ଚାଲିବା ଦ୍ୱାରା, ତାହାଙ୍କୁ ଭୟ କରିବା ଦ୍ୱାରା। ଏଣୁ ବିଳମ୍ବ କରନ୍ତୁ ନାହିଁ, ପଛଘୁଞ୍ଚା ହୁଅନ୍ତୁ ନାହିଁ, ପ୍ରଭୁଙ୍କ ପଥରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତାହାଙ୍କୁ ଭୟ କରିବା ପାଇଁ ଚେଷ୍ଟା କରନ୍ତୁ, ଶିଖନ୍ତୁ। ଆଜିକାଲି ଆଉ ପ୍ରଭୁଙ୍କୁ ଭୟ କରୁନାହାନ୍ତି ଲୋକମାନେ, ପ୍ରାର୍ଥନା କରୁନାହାନ୍ତି, ବାକ୍ୟ ପଢ଼ୁନାହାନ୍ତି, ପ୍ରଭୁଙ୍କର ପ୍ରଶଂସା କରୁନାହାନ୍ତି। କେବଳ ସାଂସାରିକ ଚିନ୍ତାରେ ଲିପ୍ତ ହୋଇ ଆଉ ନିଜ ନିଜ କର୍ମରେ ବ୍ୟସ୍ତ ହୋଇ ସେମାନେ ପ୍ରଭୁଙ୍କୁ ମଧ୍ୟ ଭୁଲି ଯାଉଛନ୍ତି, ତାଙ୍କର ପଥକୁ ମଧ୍ୟ ଭୁଲି ଯାଉଛନ୍ତି। କିନ୍ତୁ ମନେ ପକାନ୍ତୁ, ଆପଣମାନେ ଯଦି ସେଇ ପ୍ରକାର ଭୁଲି ଯାଇଛନ୍ତି, ପ୍ରଭୁଙ୍କର ଆଜ୍ଞା ଅନୁସାରେ ଯଦି ବଢ଼ୁନାହାନ୍ତି, ତାଙ୍କ ପଥରେ ଯଦି ଚାଲୁନାହାନ୍ତି, ତାଙ୍କୁ ଯଦି ଭୟ କରୁନାହାନ୍ତି, ତେବେ ଅନେକ ବିପଦ ରହିଅଛି, ସମସ୍ୟା ରହିଅଛି। ଏଣୁ ସାବଧାନ ହୁଅନ୍ତୁ ଏବଂ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନ କାଟନ୍ତୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ପ୍ରେଜ୍ ଦ ଲର୍ଡ।